ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି, ଅଧିକ ରିଲେସନ୍ ରଖିବା ପ୍ରେଗନେନ୍ସି ଟାଇମ୍ରେ କ'ଣ ସୁସ୍ଥ ପ୍ରେଗନେନ୍ସିର ଲକ୍ଷଣ ହେଇଥାଏ? ଏହି ପ୍ରଶ୍ନଟି ପ୍ରାୟ ସବୁ ମହିଳାଙ୍କ ମନରେ ଆସେ କି ପ୍ରେଗନେନ୍ସି ସମୟରେ ସମ୍ପର୍କ ରଖିବା କ'ଣ ଠିକ୍ କଥା ଏବଂ ଏହାର କିଛି ଖରାପ ପ୍ରଭାବ କ'ଣ ଶିଶୁ ଉପରେ ପଡ଼ିବ, ମାନେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର କ'ଣ କିଛି ଅସୁବିଧା ହେବ କିମ୍ବା ତାଙ୍କ ପ୍ରେଗନେନ୍ସିରେ କ'ଣ କିଛି କମ୍ପ୍ଲିକେସନ୍ ସୃଷ୍ଟି ହେବ। ଏବଂ ଏଇ କ୍ୱେଶ୍ଚନଟି ବହୁ ଜଣ ମୋତେ ପଚାରି ସାରିଛନ୍ତି। ତ ସେଥିଲାଗି ଏଇ ଟପିକ୍ରେ ମୁଁ ଆଜି ଏଇ ଭିଡ଼ିଓଟି ବନାଉଛି। ତ ସେଥିଲାଗି ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହି ପ୍ରଶ୍ନର ଉତ୍ତର ହେଉଛି ବିଲକୁଲ ବି ନୁହେଁ। କାହିଁକି ନା ଯଦି ପ୍ରେଗନେନ୍ସିରେ କିଛି କମ୍ପ୍ଲିକେସନ୍ ନାହିଁ, ମାନେ ଯଦି କିଛି ଅସୁବିଧା ନାହିଁ ଜଣେ ପ୍ରେଗନେଣ୍ଟ ମହିଳାଙ୍କର, ତାହେଲେ ସିଏ ନିହାତି ଭାବରେ ରିଲେସନ୍ ରଖିପାରିବେ, ତାଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଗୋଟେ କଥା ଆପଣ ଜାଣି ରଖନ୍ତୁ, ଯେତେବେଳେ ଗର୍ଭ ଆମର ଗର୍ଭାଶୟରେ ରହିଥାଏ, ସେତେବେଳେ ଆମ ଶରୀର ପାଇଁ ସେଇଟା ବାହାର ଜିନିଷ ହେଇଥାଏ, ଯେଉଁ କାରଣରୁ ଆମ ଶରୀର ତାକୁ ଅସ୍ୱୀକାର କରିବାକୁ ଚେଷ୍ଟା କରିଥାଏ। ତ ସେଥିଲାଗି ବହୁତ ମହିଳା ଅଛନ୍ତି, ଯେଉଁମାନଙ୍କର ଆରମ୍ଭରୁ ମିସକ୍ୟାରେଜ୍ ହେଇଯାଏ ଏବଂ ସେ ଜାଣିପାରନ୍ତିନି କାରଣ କ'ଣ ବୋଲି। ଏବଂ ମିସକ୍ୟାରେଜ୍ ପଛରେ ଏଇଟା ଗୋଟେ ବଡ଼ ରିଜନ୍ କି ଆମ ଯେଉଁ ଶରୀର, ମାନେ ଆମ ବଡି, ସେଇ ଯେଉଁ ଜିନିଷଟାକୁ, ମାନେ ଆମର ଯେଉଁ ଗର୍ଭଟାକୁ ରିଜେକ୍ଟ କରିଦିଏ, ଯାହାଫଳରେ ଆମର ମିସକ୍ୟାରେଜ୍ ହେଇଯାଇଥାଏ। ସେଥିଲାଗି ଡକ୍ଟରମାନେ ବି କୁହନ୍ତି, ମୁଁ ବି ଆପଣଙ୍କୁ କହିଥିଲି କି ଯେତେବେଳେ ଜଣେ ମହିଳାଙ୍କର ପ୍ରେଗନେନ୍ସି ରହୁଛି, ସେଇ ଟାଇମ୍ରୁ 3 ମାସ ପର୍ଯ୍ୟନ୍ତ ଜଣେ ମହିଳା ରିଲେସନ୍ ବିଲକୁଲ ବି ରଖିବା କଥା ନୁହେଁ। କାହିଁକି ନା ସେଇ ସମୟରେ ମିସକ୍ୟାରେଜ୍ ହେବାର ବହୁତ ସମ୍ଭାବନା ଥାଏ। ତ ସେଥିଲାଗି ଆପଣ କ'ଣ ପାଇଁ ସେଇ ସମୟରେ ରିଲେସନ୍ ରଖିବେ? କାହିଁକି ନା ଯଦି କୌଣସି କାରଣରୁ ମିସକ୍ୟାରେଜ୍ ହେଇଯିବ, ତାହେଲେ ଆପଣଙ୍କୁ ଲାଗିବ କି ମୁଁ ରିଲେସନ୍ ଯେହେତୁ ରଖିଥିଲି, ସେଥିଲାଗି ମୋର ମିସକ୍ୟାରେଜ୍ ହେଇଗଲା। ସେଥିଲାଗି ଆପଣ ପ୍ରେଗନେନ୍ସିର ପ୍ରଥମ 3 ମାସ ରିଲେସନ୍ ରଖିବା ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ତାପରେ ଯେତେବେଳେ ଆପଣ ରିଲେସନ୍ ରଖୁଛନ୍ତି, ସେତେବେଳେ ଆପଣ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। କାହିଁକି ନା ଆପଣ ପ୍ରେଗନେଣ୍ଟ ଅଛନ୍ତି, ତ ସେଥିଲାଗି ଆପଣଙ୍କୁ ଟିକେ କେୟାରଫୁଲ୍ ରହିବା ନିହାତି ଭାବରେ ଆବଶ୍ୟକ ହେଇଥାଏ। ଏବଂ ପ୍ରେଗନେନ୍ସି ସମୟରେ ଆପଣଙ୍କର ଶରୀର ଆପଣଙ୍କୁ ଯେଉଁ ସବୁ ସଂକେତ ଦେଉଥିବ, ସେଇ ସବୁ ସଂକେତକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଛି, ତାହେଲେ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖାନ୍ତୁ। ପ୍ରେଗନେନ୍ସି ସମୟରେ କିଛି ବି ଜିନିଷକୁ ଆପଣ ଛୋଟ ଭାବନ୍ତୁନି କିମ୍ବା ଆପଣ ନେଗ୍ଲେକ୍ଟ ବିଲକୁଲ ବି କରନ୍ତୁନି। କାହିଁକି ନା ଏମିତି କିଛି ଛୋଟ ଛୋଟ ଭୁଲ ପାଇଁ ଆମର ମିସକ୍ୟାରେଜ୍ ହେଇଯାଏ, ଆମକୁ ବହୁତ କିଛି କମ୍ପ୍ଲିକେସନ୍ ଭୋଗିବାକୁ ମଧ୍ୟ ପଡ଼ିଥାଏ ଏବଂ ଆମର ବହୁତ କିଛି ଅସୁବିଧା ହେଇଥାଏ। ତ ସେଥିଲାଗି ପ୍ରେଗନେନ୍ସି ଟାଇମ୍ରେ ଜଣେ ପ୍ରେଗନେଣ୍ଟ ମହିଳା ଟିକେ ସାବଧାନ ନିହାତି ଭାବରେ ରହିବା କଥା। ଏହା ଛଡ଼ା ଯେତେବେଳେ ଆପଣ ଆପଣଙ୍କର ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ମନରେ ଯେଉଁ ସବୁ କ୍ୱେଶ୍ଚନ୍ ଥିବ, ଆପଣ ତାଙ୍କଠୁ ପଚାରିକି ବୁଝିପାରିବେ ଏବଂ ଆପଣଙ୍କ କେସ୍ରେ ଆପଣ ରିଲେସନ୍ ରଖିବେ କି ରଖିବେନି, ସେଇଟା ମଧ୍ୟ ଯଦି ଆପଣ ଡକ୍ଟରଙ୍କୁ ପଚାରିବେ, ତାହେଲେ ସିଏ ବହୁତ ଭଲ ଭାବରେ ଆପଣଙ୍କୁ ବୁଝେଇ ଦେଇପାରିବେ ଏବଂ ସେଇଟା ବହୁତ ଭଲ ହେବ ମଧ୍ୟ ଆପଣଙ୍କ ପାଇଁ। ତ ଆଜିର ଏଇ ଟପିକ୍ଟି ଗୋଟେ ଛୋଟ ଟପିକ୍ ଥିଲା, କିନ୍ତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ଏଇ ଜିନିଷଟି ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।